ଶରୀର ରଙ୍ଗ କଳା ସେ କଳା ଶରୀରରେ କପିଳେଶ୍ୱରେ ଅଣ୍ଟାରେ ପିନ୍ଧିଛି ହଳଦିଆ ବସନ କଟି ତତେ ଗୀତ ବସନ ବିରାଜେ କଟି ତଟର ହଳଦିଆ ବସନ ବିରାଜୁଛି ଆଜ୍ଞା ଜଣେ ମଣିଷ ଜଣେ ବ୍ୟକ୍ତିର କଳା ଶରୀର ମୁହଁ ହଉଛି ଧଳା ତାର ପିଲାଭାଇ ତାର ଶରୀରକୁ ଯୋଉ ହଳଦିଆ ବସନ କେମିତି ଶୋଭା ପାଏ ଆଉ ଗୋଟେ ଛନ୍ଦ ରହିଛି ସେ ଅଭିନନ୍ଦ ଲେଖା ତ୍ରିଦଶ ଚିନ୍ତାମଣି ହେଲା ବହି ମୋର ସେ ପୁଣି ଗୋଟେ ପ୍ରମାଣ କଣ ପ୍ରମାଣରେ ନାରୀରୁ ଝଟା ଝଟା ଦେଖୁଛନ୍ତି ଗ୍ରାମର ଏବେ ମେଳା ବଇଛି ମେଳା ଚାଲୁ ଅଛି ବାଜି ହଉଛି बाजी चालू ଅଛି ଦୋକାନ ସବୁ ବସିଛି ଆକାଶରେ ମୂଷା କଳାନେ ଘରେ ଗୋଟେ ବିଜୁଳି ଆଲୁଅ ମାରି ନାଇଁ କଳାନେ ଘରେ ବିଜୁଳି ଆଲୁଅର ଶୋଭା ଯାହା ଭଗବାନ କୃଷ୍ଣଙ୍କର ମଉସା ଏ କଳା ଶରୀରକୁ ହଳଦିଆ ବସନର ଶୋଭା ହଉଛି ତଦମତ ବୁଢା ଭାଇ ମୋ ଠାକୁରେ କାନରେ କଣ ପିନ୍ଧିଛନ୍ତି ବେକରେ କଣ ଛାଡ଼ି ଦେଇଛି ସବୁ ଦେଖ ସବୁ ଛାଡ଼ି କଣ ପିନ୍ଧିଛନ୍ତି ହାତରେ କଣ ପିନ୍ଧିଛନ୍ତି ଫାଇନାଲ ହିସାବଟା ହଉଛି ମାଟ ଟୁକୁ କରୁଛି ନାଇଁ ସେ ତ ଭାଇ ମାନେ ଦେଖ ଆମର ଆଡ଼ିଆର ମେଳା ହୋଇଛି ଭଟୁକାଟା ଭାଇ सर को नहीं भाई मान देखो आगे आवड़ गुटे छड़ा ଆମ ଗାଁର ମେଳା ହେଉଛି ପ୍ରଥମ କରିକି ହେଉଛି ଭଲ ଲାଗୁଛି ଆନନ୍ଦ ମାରୁଛି ନା କିସ ମେଳାଟା ବହୁତ ଭଲ बुलुच गोपाल बाबू कहाँ देखिले भानुपुर ग्रामर मेला छोट मेला बस बासंती पूजा उपलक्षे चैनल टी को लाइक करेंगे शेयर करेंगे विश करेंगे सब्सक्राइब करेंगे रखुचु।